ଆପଣ ଚୋର ହେବା ପାଇଁ ଚାହାନ୍ତି କି? ମୁଁ ଆଜି ଏମିତି ଚୋରଙ୍କ ବିଷୟରେ କହୁଛି, ଯାହାକି ଏଟିଏମ୍ ଚୋର କରିବା ନୁହଁ କି କାହା ଘରେ ପଶି ଟଙ୍କା ପଇସା, ଧନ ସମ୍ପତ୍ତି ଚୋର କରିବା, ସେ ଚୋର ବିଷୟରେ ମୁଁ କହୁନାହିଁ। ମୋର ପ୍ରିୟ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ କ୍ରୁଶରେ ଚଢ଼ାଯାଇଥିଲା, ସେ ସମୟରେ ତାହାଙ୍କ ସହିତ ଦୁଇ ଦୁଷ୍କର୍ମକାରୀ, ମାନେ ଦୁଷ୍ଟ ବ୍ୟକ୍ତିମାନଙ୍କୁ ମଧ୍ୟ ଚଢ଼ାଯାଇଥିଲା। ସେମାନେ ଚୋର ଏବଂ ଡକାୟତ ଥିଲେ। ଜଣକୁ ବାମ ପାର୍ଶ୍ୱରେ, ଅନ୍ୟ ଜଣକୁ ଡାହାଣ ପାର୍ଶ୍ୱରେ ଚଢ଼ାଯାଇଥିଲା। ମୁଁ ସେମାନଙ୍କର ମଧ୍ୟରୁ ଯେ ଡାହାଣ ପାର୍ଶ୍ୱରେ ଯୀଶୁଙ୍କ ସହିତ ଚଢ଼ାଯାଇଥିଲା, ସେପରି ସେ ଚୋର ସଦୃଶ ଆପଣ ହେବାକୁ ଚାହାନ୍ତି କି? ଆଉ ସେ ଚୋର ଯେପରି ଯୀଶୁ ଖ୍ରୀଷ୍ଟଙ୍କର ସହିତ ସେଇଦିନ ସେ ପାରଦେଶରେ ଉପସ୍ଥିତ ହୋଇଥିଲେ, ଆପଣ ତାହାଙ୍କ ସହିତ ସେପରି ଚୋର ସଦୃଶ ହୋଇ ଆଉ ତାହାଙ୍କର ରାଜ୍ୟ କାର୍ଯ୍ୟରେ ବ୍ୟବହାର ହୋଇ ଆପଣ ଯୀଶୁଙ୍କ ସହିତ ସେ ସ୍ୱର୍ଗ ରାଜ୍ୟରେ ବାସ କରିବା ପାଇଁ ଚାହାନ୍ତି କି? ମୁଁ ଆଜି ଏହା କହିବା ପାଇଁ ଚାହେଁ। ଆସନ୍ତୁ, ବାକ୍ୟରୁ କିଛି ଆଉ ପ୍ରମାଣ ସଦୃଶ। ତ ପ୍ରିୟ, ବାଇବଲରୁ ଆମେ ଲୁକ 23 ପର୍ବ 39 40 ପଦକୁ ପଢ଼ିବା। ଆଉ କ୍ରୁଶରେ ଚଢ଼ାଯାଇଥିବା ଦୁଷ୍ଟ କର୍ମକାରୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ନିନ୍ଦା କରି କହିବାକୁ ଲାଗିଲା, "ତୁ କ'ଣ ଖ୍ରୀଷ୍ଟ ନୁହଁ କି? ନିଜକୁ ଓ ଆମ୍ଭମାନଙ୍କୁ ରକ୍ଷା କର।" କିନ୍ତୁ ଅନ୍ୟ ଜଣେ ତାହାକୁ ଧମକ ଦେଇ ଉତ୍ତର ଦେଲା, "ତୁ ସମାନ ଦଣ୍ଡ ତ ପାଉଅଛୁ। ତୁ ଈଶ୍ୱରଙ୍କୁ କ'ଣ ଭୟ ମଧ୍ୟ କରୁନାହୁଁ?" 41। ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ। କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ପୁଣି ସେ କହିଲା, "ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ।" ସେଥିରେ ସେ ତାହାଙ୍କୁ କହିଲେ, "ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦେଶରେ ଉପସ୍ଥିତ ହେବ।" ସେଦିନ ସେଇ ଦଣ୍ଡରେ ବା ସେ ମୁହୂର୍ତ୍ତରେ ସେଇ ଡାହାଣ ପାଖରେ ଟଙ୍ଗା ଯାଇଥିବା ଚୋର ଯୀଶୁଖ୍ରୀଷ୍ଟଙ୍କ ସହିତ ତାହାଙ୍କ ରାଜ୍ୟରେ ବା ତାହାଙ୍କ ପାରଦେଶରେ ଉପସ୍ଥିତ ହୋଇଥିଲେ ତାହାଙ୍କ ସହିତ ଏବଂ ସେ ଚିରକାଳ ତାହାଙ୍କ ସହିତ ବାସ କରିବା ନିମନ୍ତେ ସ୍ଥାନ ପାଇଥିଲେ। ଆପଣ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Praise the Lord.